ଯଦି ଯଦି ଛୋଟ ପିଲା କିମ୍ବା ଭିକ୍ଷୁକ ଯଦି ଆମକୁ ପଇସା ମାଗୁଛନ୍ତି ତ ଆମେ କ'ଣ କରିବା? ପ୍ରଥମେ ତ ଆମେ କାହାକୁ କିଛି ଧନ ଦେବା ପୂର୍ବରୁ ବା କିଛି ପଇସା ଦେବା ପୂର୍ବରୁ ଆମକୁ ପ୍ରଥମେ ବିଚାର କରିବାକୁ ପଡ଼ିବ। କ'ଣ ନା ସିଏ ଆମ ପଇସାଟାକୁ କେମିତି, କେଉଁ ଉପାୟରେ କେମିତି କ'ଣ ଖର୍ଚ୍ଚ କରିବ, ଆପଣଙ୍କୁ ପ୍ରଥମେ ଭାବିବାକୁ ପଡ଼ିବ। ଆମେ ତାକୁ ଯେଉଁ ପଇସା ଦେବା, ସିଏ ଆମ ପଇସାଟାକୁ କେମିତି ବ୍ୟବହାର କରିବ? ଆପଣ ଯଦି ପଇସା ତାକୁ ଦେଇ ଦେଉଛନ୍ତି, ତାହେଲେ ସିଏ ତ କିଛି ସେ ପଇସାରେ କିଛି ପାପ କର୍ମ କରିପାରେ କିମ୍ବା କିଛି ପୁଣ୍ୟ କର୍ମ କରିପାରେ। ଆମକୁ ତ ଜଣା ନାହିଁ। ଆମକୁ ମାଗିଲେ ଆମକୁ ବହୁତ ଦୁଃଖ ଲାଗୁଛି, ଆମେ ପଇସା ଦେଇ ଦେଉଛେ। କିନ୍ତୁ ପଇସା ଦେବା ପୂର୍ବରୁ ଆମକୁ କିଛି ଭାବିବା ପାଇଁ ପଡ଼ିବ, କାରଣ ଆପଣ ଦେଇଥିବା ପଇସାରେ ସେ ଯଦି କିଛି ମଦ ପିଇବ, ମଦ ପିଇବ, ଯଦି ମାଂସ ଖାଇବ, ଯଦି ବା ଜୁଆ ଖେଳିବ, ଏମିତିକି ଯଦି କିଛି ଖରାପ କର୍ମ କରିପାରେ, ତାହେଲେ ସେ ପଇସାରେ ଯେଉଁ ସେ ପାପ କର୍ମ ଯେଉଁ କରିବ, ସେ ପାପଟା ଆମକୁ ଲାଗିବ। ସେଥିପାଇଁ ଆମେ ଯଦି ବାସ୍ତବରେ କାହାକୁ ସହାୟତା କରିବାକୁ ଚାହୁଁଥିବା, ତାହେଲେ ଆମେ କ'ଣ କରିପାରିବା? ଯଦି ସେ ଭୋକିଲା ହେଇଥିବ, ଆମେ ତାକୁ କିଛି ଖାଦ୍ୟ ଦେଇପାରିବା। ଯଦି ତା ପାଖରେ ସେମିତି ବସ୍ତ୍ର ନଥିବ ପିନ୍ଧିବା ପାଇଁ, ଆମେ ତାକୁ କିଛି ବସ୍ତ୍ର ଦେଇପାରିବା। ଏହିପରି ଭାବରେ ଆମ ସାମର୍ଥ୍ୟ ଅନୁସାରେ ଆମେ ଯେତିକି ପାରିବା, ଆମେ ସାହାଯ୍ୟ କରିପାରିବା। କାହାକୁ ପଇସା ଦେବା ପୂର୍ବରୁ ପ୍ରଥମେ ଆପଣ ବିଚାର କରିବେ, ଇଏ ମୋ ପଇସା ନେଇକରି କ'ଣ କରିପାରିବ? କିଛି ସତ୍କର୍ମ କରିପାରେ କିମ୍ବା ଅସତ୍କର୍ମ କରିପାରେ। ସେଥିପାଇଁ ଆମକୁ ପ୍ରଥମେ ବିଚାର କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ରହୁଛି, ନମସ୍କାର, ରାଧେ ରାଧେ।